କେମିତି କରିବି ତୁମକୁ ନିଜର ଠିକଣା ପାଇନି ଖୋଜି। ପ୍ରଥମ ଦେଖାରେ ମନ ନେଇଗଲ, ଗଲ କାହିଁ ତୁମେ ହଜି। ଯାଦୁ ଭରିଥିଲା ଆଖିରେ ତୁମର, ମୋ ଆଖି ହେଇଗଲା ଟାଣି। ମନକୁ କହିଲା କରିବି ନିଜର, ଲେଖା ହବ ପ୍ରେମ କାହାଣୀ। ବାସରେ ଭ୍ରମି ତୁମକୁ ନ କହି ତୋଳିବାକୁ ଚାଲିଗଲି। ଅବୁଝା ମନ ଭ୍ରମର ସାଜି, ଖୋଜୁଛି ତୁମକୁ ଖାଲି। ଗୋରା ଗୋରା ଗାଲେ ତୋର ସୁକୁମାରୀ ହସ, ସେ ହସକୁ ଦେଖି ତରଲ ହେଲି ମୁଁ ବେହସ। କେମିତି କହିବି ତତେ କେତେ ପାଏ ଭଲ, ଯାହାକୁ ମୁଁ ଖୋଜୁଥିଲି ତୁ ସେଇ ଝିଅଲ। ଭଲ ପାଏ ପିଲେ ନିଜଠୁ ଅଧିକା, ତୁମର ହୀରାଟିଏ। ଦୁନିଆ ସାରା ମୁଁ ଖୋଜିକି ଆସିଲି, ପାଇନି ତପରି ଝିଅଟିଏ। କୋଉଠି ତୁ ଥିଲୁ କେମିତି ଆସିଲୁ, ଯେବେଠୁ ଦେଖୁଛି ତୋତେ ମନ ମୋ କହୁଛି ଗୋଲାପ ହାତେ ଧରି ଚାଲିଯିବି ତୋ ପାଖେ। ଫୁଲଟିଏ ବୋଲି ଭାବିଥିଲି ମୁହିଁ, କଣ୍ଟା ତୁ ହୋଇଗଲୁ। ହୃଦୟ ଅଛି ବୋଲି ଭଲ ପାଇଥିଲି, ହୃଦୟ ମୁଁ ଭାଙ୍ଗିଦେଲୁ। ମାୟାବିନୀ ପ୍ରେମିକା ବୋଲି ଜାଣିନଥିଲି, ତୋତେ ଭଲ ପାଇ ସବୁଠୁ ବଡ଼ ଭୁଲ କଲି। ଯଦି ଜାଣିଥାନ୍ତି ତୁ ନିଷ୍ଠୁରଟେ ବୋଲି, କେବେ ହେଲେ ମୋ ମନ ଜିତିବାକୁ ଚାହିଁ ତୁଚ୍ଛାରେ ହାରିଲି। ପ୍ରଥମେ ଦେଖିଲି ଲାଗୁଥିଲା ଏପରି, ଏବେ ଦେଖିଦେଲେ ଡାହାଣୀ। ଜାଣିନଥିଲି ବୋଲି ନିଜର କରିଲି, ଭାବିଥିଲି ଗଢ଼ିବି ତୋ ସାଥେ ନୂଆ ପ୍ରେମ କାହାଣୀ।